ଫାଇଲିନ ବିପନ୍ନଙ୍କ ସହ ବଡ଼ ଚଞ୍ଚକତା। ଦଶ ବର୍ଷ ହେବ ଠକୁଥିଲେ ବିଜେଡି ସରକାର। ବାତ୍ୟା ନିରୋଧ ବାସଗୃହ ଦେବେ କହି ଠକି ଦେଇଥିଲେ ପୂର୍ବ ସରକାର। ବିପନ୍ନଙ୍କ ପାଇଁ ଆସିଥିବା 190 କୋଟିରୁ 100 କୋଟି ଟଙ୍କା ବାଣ୍ଟି ପାରିଲେନି। ରାଜନୈତିକ କାରଣରୁ ବଞ୍ଚିତ ହୋଇଥିଲେ ଯୋଗ୍ୟ ହିତାଧିକାରୀ। ଜରି ଘରେ ରହିଛି, ଜରି ବାଡ଼ କରିକି। ଆନ୍ଦୋଳନ ପ୍ରତିବାଦ ଜଳ ସତ୍ୟାଗ୍ରହ ପରେ ବି ନିଦା ବିଷ୍ଣୁ ଥିଲେ ବିଜେଡି ସରକାର। ଆଗରୁ ଆମେ କିଛି ପାଇନଥିଲୁ, ଗୋଟେ 70,000 ପାଇଥିଲୁ। ସେ 70,000 ଯାହା କିଛି ଘର କରିଦେଲୁ, ସିଏ କଥାରେ ଫାଇଲିନି ବାତିଆରେ। ନୂଆ ସରକାର ଆସିବା ପରେ ହିତାଧିକାରୀଙ୍କ ମନରେ ଜାଗିଲା ଆଶା। ଆଜ୍ଞା, 60 ବର୍ଷ ହେଲା ମୁଁ ଗୋଷ୍ଠୀ ଲୋକ, 30 ଘର ଆମେ ବହୁ ହଇରାଣ ଜରି ଉଡ଼ିକି ରହିଛୁ, କେହି ଗୋଟେ ସରକାର ବୁଝି। କୃଷ୍ଣପ୍ରସାଦ ବ୍ଲକ ଚିଲିକା କୂଳରେ ଥିବା ଜହ୍ନିବୁଡ଼ି ଗାଁ। ଗାଁର 33 ପରିବାରରୁ 25ଟି ପରିବାର ରହୁଛନ୍ତି ଏମିତି ଚାଳ ଛପର ପଲିଥିନ ଟଣା କୁଡ଼ିଆ ଘରେ। 2013ରେ ଆସିଥିବା ଫାଇଲିନ ବାତ୍ୟାରେ ଏମାନେ ସର୍ବସ୍ୱ ହରାଇଥିଲେ। ସେତେବେଳେ ବିଶ୍ୱବ୍ୟାଙ୍କ ସହାୟତାରେ ବାତ୍ୟା ନିରୋଧ ବାସଗୃହ ପାଇଁ 3 ଲକ୍ଷ ଟଙ୍କା ଲେଖାଏଁ ମିଳିବ ବୋଲି କହିଥିଲେ ବିଜେଡି ସରକାର। ଆସିଥିଲା 190 କୋଟି ଟଙ୍କା, ହେଲେ ହିତାଧିକାରୀଙ୍କୁ କେବଳ 90 କୋଟି ଟଙ୍କା ଦିଆଗଲା। ଆଉ 100 କୋଟି ଟଙ୍କା ବାଣ୍ଟି ପାରିଲେନି ବିଜେଡି ସରକାର। ୟା ଭିତରେ 10 ବର୍ଷ ବିତିଲାଣି। ଫାଇଲିନ ପରେ ଫନି ବାତ୍ୟା ବି ଗଲାଣି, ପଞ୍ଚାୟତ ନିର୍ବାଚନ ଯାଇ ସାଧାରଣ ନିର୍ବାଚନ ବି ଗଲାଣି, ହେଲେ ବିପନ୍ନଙ୍କୁ ମିଳିଲାନି ସହାୟତା ରାଶି। ଅର୍ଗସ ନ୍ୟୁଜ୍ ମହାପଞ୍ଚାୟତରେ ବିଜେଡି ସରକାରର ପାତର ଅନ୍ତର କଥା କହି ବିଷ ଓଗାଳିଛନ୍ତି ହିତାଧିକାରୀ। ଏଇଟା ସଞ୍ଜୟ ଦାସ ବର୍ମା ମାନେ ଆକ୍ରୋଶମୂଳକ ଭାବରେ କାଟି ଦେଇଛନ୍ତି। ଯେଉଁମାନେ ବିଜେପି ଲୋକ, କେବଳ ମାନେ ବିଜେଡି ଦଳୀୟ ଭିତରେ ସେମାନେ ମାନେ ଫାଇନାଲି ଘର ଗୁଡ଼ିକ ଦେଇ 13 ମସିହାରେ 14 ମସିହାରେ ହାଇକୋର୍ଟ ଗଲୁ। ଆମକୁ ବର୍ତ୍ତମାନ ଯେଉଁ ସରକାର ଆସିଲା, ଯେଉଁ ସରକାର 24 ବର୍ଷର ଥିଲା, ଆମେ 10 ବର୍ଷ ଆନ୍ଦୋଳନ କଲୁ, ଚିଲିକା ଧରିକି କଲେକ୍ଟର ଅଫିସରୁ ଧରିକି ବ୍ଲକ ଜଗିକି ବର୍ତ୍ତମାନ 105 ଥର ଆମେ ଆନ୍ଦୋଳନ କଲୁ, ଆମ କଥା ବୁଝା ହେଲାନି। କେହି ହେଲେ ପାଇନାହୁଁ, କହୁଛନ୍ତି ଆସିବ ଆସିବ ବୋଲି, ଯେତେବେଳେ ଆସିଲେ ସବୁ କିଏ କାଟି ଦେଉଛି, ଆମକୁ ମିଳୁନି କିଛି। କାହିଁକି କାଟି ଦେଉଛନ୍ତି, କିଏ କାଟି ଦେଉଛନ୍ତି, ଆପଣଙ୍କର ରାଗ କାହାର? ଆମେ କୋଉ ଦଳ ରହିଲୁ, ଆର ଦଳ କାଟି ଦେଉଛନ୍ତି। ଆମର ଆଇଥିଲା ନାଁ ଲେଖା ହେଇକି ଆଇଥିଲା, ଆମେ ଅଫିସରେ ଦେଖିକି ଆଇଲୁ, ପଞ୍ଚାୟତରେ ଲେଖା ହେଇଥିଲା ବି ଦେଲେନି। ମାନେ କିଏ କାଟିଦେଲା, ବିଜେଡି ସରକାର କାଟିଦେଇଥିଲେ? ହଁ, ବିଜେଡି ସରକାର କାଟିଦେଲେ। 24 ବର୍ଷର ସରକାର ମଧ୍ୟ ଏଥିପାଇଁ ଏଲି ପତନ ଘଟିଛି, ଏବଂ ଆମେ ଏ ଦାବି ନେଇକି ଆମ ଦଳ ତରଫରୁ ଆମେ ବିଧାୟିକାଙ୍କ ପାଖରେ ନିଶ୍ଚିତ ଉପସ୍ଥାପନ କରିବୁ। ଆବଶ୍ୟକ ସ୍ଥଳେ ଏ କଥାକୁ ମଧ୍ୟ ବିଧାନସଭାରେ ପ୍ରଶ୍ନ କରିବା ପାଇଁ ମଧ୍ୟ ଚେଷ୍ଟା କରିଯିବ। ଘର ଖଣ୍ଡେ ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ଏମାନେ ବାଧ୍ୟ ହୋଇ ଆନ୍ଦୋଳନର ରାସ୍ତା ବାଛିଥିଲେ। ତହସିଲ ଅଫିସ ଘେରାଉଠାରୁ ଆରମ୍ଭ କରି ଚିଲିକାରେ ଜଳ ସତ୍ୟାଗ୍ରହ ବି କରିଥିଲେ, ତଥାପି ଶୁଣିଲେନି ସରକାର କି ଶୁଣିଲାନି ପ୍ରଶାସନ। କିଛି ହିତାଧିକାରୀ କୋର୍ଟର ଦ୍ୱାରସ୍ଥ ହୋଇଥିଲେ, କୋର୍ଟଙ୍କ ନିର୍ଦ୍ଦେଶ ପରେ ବି ବିପନ୍ନଙ୍କୁ ଘର ମିଳିନାହିଁ। ସରକାର ପରିବର୍ତ୍ତନ ହୋଇଛି, ନୂଆ ବିଧାୟିକା କହିଛନ୍ତି ବିପନ୍ନଙ୍କ ଅପେକ୍ଷାର ଅନ୍ତ ହେବ, ଶୀଘ୍ର ମିଳିବ ସହାୟତା। ପଦକ୍ଷେପ ନିଆ ହେଉଛି ଏବଂ ମୁଁ ଏହା ଏଇ ଦିଗରେ ମଧ୍ୟ କନଫିଡେଣ୍ଟ ଅଛି, ମୋ ସରକାରର ଦୃଷ୍ଟି ଆକର୍ଷଣ କରାହେଇଛି। ନିଶ୍ଚିତ ଭାବରେ ଆମ ସରକାର ତରଫରୁ ପଦକ୍ଷେପ ନିଆଯିବ କ୍ଷତିଗ୍ରସ୍ତ ଅଞ୍ଚଳର ଲୋକମାନଙ୍କ ପାଇଁ। ଫାଇଲିନରେ ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଥିଲା ଗଞ୍ଜାମ, ପୁରୀ ଓ ଖୋର୍ଦ୍ଧା ଜିଲ୍ଲା। ସେତେବେଳେ ସମୁଦ୍ର ଓ ଚିଲିକା କୂଳରୁ 5 କିଲୋମିଟର ଦୂରରେ ଥିବା ସବୁ ପ୍ରଭାବିତଙ୍କୁ ବାତ୍ୟା ନିରୋଧ ବାସଗୃହ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ ପୂର୍ବ ସରକାର। ପଞ୍ଚାୟତ ନିର୍ବାଚନ ଓ ସାଧାରଣ ନିର୍ବାଚନ ପୂର୍ବରୁ ଘର ଦେବେ କହି ଭୋଟ ବି ମାଗିଲେ, ହେଲେ 10 ବର୍ଷ ପରେ 2000ରୁ ଅଧିକ ବିପନ୍ନଙ୍କୁ ଏବେ ବି ଘର ମିଳିନାହିଁ। ଏବେ ସରକାର ପରିବର୍ତ୍ତନ ହେବା ପରେ ଅପେକ୍ଷା କେବେ ହେବ ଏମାନଙ୍କ ଭାଗ୍ୟରେ ପରିବର୍ତ୍ତନ। ଭୁବନେଶ୍ୱରରୁ ଦିବ୍ୟଜ୍ୟୋତି ମହାନ୍ତିଙ୍କ ସହ ଜହ୍ନିବୁଡ଼ିରୁ କାଳୁଚରଣ ସାହୁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।